ପାଟଣା ଅବକାରୀ ଥାନାର ଚଢ଼ାଉ ତିନି ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ପାଟଣା ଅବକାରୀ ଥାନା ଓଆଇସି ଜନାର୍ଦ୍ଦନ ପଲେଇଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଚଢ଼ାଉ କରାଯାଇ ତିନି ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଅଙ୍କୁରା ଗ୍ରାମର ବସନ୍ତ କାରୁଆ ଠାରୁ 15 ଲିଟର ମହୁଲି ମଦ, ଏରେଣ୍ଡେଇର ଭାନୁମତୀ ମହାକୁଡ଼ ଠାରୁ 12 ଲିଟର ମହୁଲି ମଦ, ସରାସକୋଲା ଜୁଆଣୀ ସାହିର କୃଷ୍ଣ ମୁଣ୍ଡା ଠାରୁ 35 ଲିଟର ମହୁଲି ମଦ ଜବତ କରିଛନ୍ତି ଏବଂ ତିନି ଜଣଙ୍କୁ ଅପରାହ୍ନରେ କୋର୍ଟ ଚାଲାଣ କରାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍, ଓଡ଼ିଆ।